যে ব্যক্তি কুণ্ডলীৰে প্ৰথম চতুৰ্থ সপ্তম অষ্টম কি দ্বাদশ ভাৱৰে মংগল ৰৈ তেবে মাংগলিক দোষ লাগি থাকে এই দোষ বিবাহ অশুভ হৈ থাকে কিন্তু নালি পুস্তক অনুযায়ী মংগল দোষ দুই প্ৰকাৰৰ হৈ থাকে প্ৰথম মংগলবধ আৰু দ্বিতীয় মংগল নেক মংগলবদ অৰ্থাৎ খৰাপ মংগ মংগল নেক অৰ্থাৎ ভাল মংগল খৰাপ মংগল ব্যক্তি জীৱনৰে খৰাবহি হৈ থাকে ଏବଂ ଭଲ ମଙ୍ଗଳ ଦ୍ୱାରା ଜୀବନରେ ସବୁକିଛି ଭଲ ହୋଇଥାଏ କୁହାଯାଇଥାଏ ଖରାପ ମଙ୍ଗଳ ଥିବା ବ୍ୟକ୍ତିମାନେ କ୍ରୋଧି ଜିଦ୍ ଅପରାଧୀ ପ୍ରଭୃତିର ହୋଇଥାନ୍ତି ଏବଂ ଭଲ ମଙ୍ଗଳ ଥିବା ବ୍ୟକ୍ତି ବିଚାରଶୀଳ ସାହସୀ ଓ ଉଚ୍ଚପ୍ରଦ ପ୍ରାପ୍ତି ହୋଇଥାନ୍ତି ମାନ୍ୟତା ଅନୁଯାୟୀ ଅଠେଇଶ ବର୍ଷ ବୟସ ପରେ ହିଁ ମଙ୍ଗଳ ଦୋଷ ସ୍ୱତଃ ସମାପ୍ତ ହୋଇଥାଏ ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଯଦି କେନ୍ଦ୍ରରେ ଚନ୍ଦ୍ର ରହିଥାଏ ତେବେ ମଙ୍ଗଳ ଦୋଷ ରହିନଥାଏ ମଙ୍ଗଳ ପରିସରରେ ଆହୁରି ଅନେକ ସ୍ଥିତି ମଧ୍ୟ ରହିଥାଏ ଜ୍ୟୋତିଷ ବିଦ୍ୟା ଅନୁଯାୟୀ ମଙ୍ଗଳ କନ୍ୟାର ବିବାହ ମଙ୍ଗଳ ପୁଅଙ୍କ ସହ କରିବା ଉଚିତ କିନ୍ତୁ ମଙ୍ଗଳ ଓ ଶନିଙ୍କର ମିଳନରେ ଝିଅର କୁଣ୍ଡଳୀରେ ଶନି ଭାରି ହୋଇଥିଲେ ଶନି ସମାପ୍ତ ହୋଇଯାଇଥାଏ କିନ୍ତୁ ନାଲି ପୁସ୍ତକ ଅନୁସାରେ ମଙ୍ଗଳ ଏବଂ ଶନିଙ୍କ ମିଳନ ହୋଇନଥାଏ ମହାରାଷ୍ଟ୍ରର ଜଲଙ୍ଗାରେ ଅମଲେନ୍ର ମଙ୍ଗଳଦେବଙ୍କ ମନ୍ଦିର ରହିଛି ଏହାକୁ ମଙ୍ଗଳଦେବଙ୍କର ଖୁବ୍ ପ୍ରାଚୀନ ଓ ପ୍ରସିଦ୍ଧ ମନ୍ଦିର ବୋଲି କୁହାଯାଏ ପ୍ରତି ମଙ୍ଗଳବାରକୁ ମଙ୍ଗଳଦେବଙ୍କ ଶାନ୍ତି ପାଇଁ ଅଭିଷେକ ତଥା ମହାଭିଷେକ କରାଯାଏ ଖାସ୍ କରି ଯେଉଁମାନଙ୍କ ଜାତକରେ ମାଙ୍ଗଳିକ ଦୋଷ ରହିଛି ଆଉ ବିବାହରେ ସମସ୍ୟା ଦେଖାଯାଉଛି ସେମାନେ ଏହି ମନ୍ଦିରକୁ ଆସି ପୂଜା କରନ୍ତି ଏଥିପାଇଁ ଏକ ସ୍ୱତନ୍ତ୍ର ପୂଜା କରାଯାଏ କୁହାଯାଏ ଏଠାକୁ ଆସି ମଙ୍ଗଳବାର ପୂଜା କଲେ ଅଭିଷେକ କଲେ ମଙ୍ଗଳ ଦୋଷରୁ ମୁକ୍ତି ମିଳେ ପରେ ଦାମ୍ପତ୍ୟ ଜୀବନ ହସ ଖୁସିରେ ଚାଲେ ଏଠାରେ ଚାରି ପ୍ରକାରର ପୂଜା ତଥା ଆଳତି କରାଯାଏ ମଙ୍ଗଳ ଗ୍ରହଙ୍କ ଶାନ୍ତି ପାଇଁ ପ୍ରତିଦିନ ଅଭିଷେକ ହୁଏ ମଙ୍ଗଳବାରକୁ ଏଠାରେ ଅଭିଷେକ କରିବାର ବିଶେଷ ବ୍ୟବସ୍ଥା ରହିଛି ଏଠାରେ ସମସ୍ତଙ୍କ ସମସ୍ୟାର ସମାଧାନ ପାଇଁ ହୋମାୟ ଅଭିଷେକ କରାଯାଏ ଏଥିପାଇଁ ଲୋକଙ୍କୁ ଆଗୁଆ ରେଜିଷ୍ଟ୍ରେସନ କରିବାକୁ ପଡ଼େ ଏଠାରେ ପ୍ରତି ମଙ୍ଗଳବାର ମଙ୍ଗଳଦେବଙ୍କ ଉପରେ ପଞ୍ଚାମୃତ ଅଭିଷେକ କରାଯାଏ ଏଥିପାଇଁ ପାଖାପାଖି ଦୁଇ ଘଣ୍ଟାର ସମୟ ଲାଗେ ଏହି ଅଭିଷେକ ପାଇଁ ଜଣେ ଶ୍ରଦ୍ଧାଳୁଙ୍କୁ ପୂଜା କରିବାର ଜିନିଷ ପ୍ରାପ୍ତି ହୁଏ ମଙ୍ଗଳବାରକୁ ପଞ୍ଚାମୃତ ଅଭିଷେକ ସକାଳ ପାଞ୍ଚଟାରେ ହୁଏ ଏମିତିରେ ଯଦି ଆପଣ ସ୍ୱତନ୍ତ୍ର ଅଭିଷେକ କରିବାକୁ ଚାହୁଁଛନ୍ତି ତେବେ ହୋମ୍ୱ କରିବାକୁ ହେବ ସମସ୍ତଙ୍କ ଦକ୍ଷିଣା ଦେବାକୁ ହେବ ମାନ୍ୟତା ରହିଛି ଯେ ଏଠାରେ ଥରେ ଅଭିଷେକ କଲେ ମଙ୍ଗଳ ଦୋଷ ଦୂର ହୁଏ মঙ্গল দেবঙ্ক কৃপা মিলি থাকে যদি আপন এই দোষে পীড়িত অনেক আপন বি এই মন্দির কু আসি পূজা করে নিত